ଗଣଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳରେ ଶିକ୍ଷକଙ୍କ ଅଭାବ। ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସମସ୍ୟାର ସମାଧାନ ନହେବା ଯାଏ ଉଠିବେନି ଛାତ୍ରଛାତ୍ରୀ। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସୁଧାର ଆଣୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ସେଥିପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ବାସ୍ତବରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି ଖୋଦ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ। ଶିକ୍ଷକ ଅଭାବକୁ ନେଇ ଗଡ଼ଚାନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ସ୍କୁଲ ଆଗରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଉଛୁପୁର ପଞ୍ଚାୟତ ଗଡ଼ଚାନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ତାତିଲେ ଛାତ୍ରଛାତ୍ରୀ। ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ବିଦ୍ୟାଳୟଟି ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ମୋଟ 153 ଜଣ ଅଧ୍ୟୟନ କରୁଛନ୍ତି। ସରକାରୀ ନିୟମ ଅନୁଯାୟୀ ଏଠାରେ 7 ଜଣ ଶିକ୍ଷକ ରହିବା ଆବଶ୍ୟକ। ବର୍ତ୍ତମାନ ଏଠାରେ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ମାତ୍ର 4 ଜଣ ରହିଛନ୍ତି। ଟିଚର ଅଭାବ ଥିବାରୁ ଆମର ପାଠପଢ଼ାରେ ବହୁତ ଅବହେଳା ହେଉଛି। 153 ପିଲାଙ୍କୁ ନେଇକି 3 ଟିଚର କେମିତି ସମ୍ଭାଳିବେ? ପାଖ ସ୍କୁଲ ନିକଟବର୍ତ୍ତୀ ସ୍କୁଲରେ 16 ପିଲାଙ୍କ ଭିତରେ 2 ଟିଚର ଅଛନ୍ତି। ଆମ ସ୍କୁଲରେ 153 ପିଲା ଭିତରେ 3 ଟିଚର ଅଛନ୍ତି। ଆମେ ତାହେଲେ କୋର୍ସ କେମିତି କମ୍ପ୍ଲିଟ୍ ହେବ? ଏକ୍ଜାମ ଆସିକି 21 ତାରିଖରେ ଆମର ସବଜେକ୍ଟ କମ୍ପ୍ଲିଟ୍ ହେଲେ ସିନା ଆମେ ପରୀକ୍ଷାରେ ଦେବୁ। ଯଦି ସବଜେକ୍ଟ କମ୍ପ୍ଲିଟ୍ ନହେବ ତାହେଲେ ଆମେ କେମିତି ପରୀକ୍ଷା ଦେବୁ? ଗରିବ ପିଲା ବୋଲି ବାପା ମାଆ ସରକାରୀ ସ୍କୁଲରେ ପଢ଼ିଲେ, ଯେ ସେଇ ସ୍କୁଲରେ ଆମକୁ ଶିକ୍ଷା ନ ମିଳିବ ଆମେ ତାହେଲେ କ'ଣ କରିବୁ? ବିଓଙ୍କ ଅଫିସକୁ ଆମ ସାର୍ ଯାଇଥିଲେ। ସାର୍ ବିଓ ସାର୍ କହିଲେ ଯେ ଆମେ ଆପଣଙ୍କୁ 2 ସାର୍ ଦେବେ। କ'ଣ ଦାବି ବର୍ତ୍ତମାନ ତୁମେ ରହିବ? ଆମକୁ ସାର୍ 2 ଜଣ ସାର୍ ଦରକାର ଅଛି। ଆମେ ସବଜେକ୍ଟ କ୍ଲିୟର କରୁ। ପରୀକ୍ଷା କେବେ? 21 ତାରିଖ। ଆଚ୍ଛା, ଏପର୍ଯ୍ୟନ୍ତ ସବଜେକ୍ଟ କ୍ଲିୟର ହେଇନି? ନା। ପରୀକ୍ଷା କେମିତି ଦେବ? ସାର୍ ନାହାନ୍ତି, ବିଓଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ ଆମକୁ 2 ଜଣ ସାର। ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ଦୀର୍ଘ ଦିନ ହେବ ପ୍ରସ୍ତୁତିକାଳୀନ ଛୁଟିରେ ରହିଛନ୍ତି। ଆସନ୍ତା 21 ତାରିଖରେ ପରୀକ୍ଷା। ପାଠପଢ଼ାରେ ବ୍ୟାହତ ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ତ୍ତୃପକ୍ଷ ଶୁଣୁନଥିବାରୁ ଆଜି ଛାତ୍ରଛାତ୍ରୀ ବିଦ୍ୟାଳୟରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି ଧାରଣା ଜାରି ରହିବ ବୋଲି ଅଭିଭାବକମାନେ ମତ ଦେଇଛନ୍ତି। ହଁ, ମନ୍ତ୍ରୀ ବି ଜାଣିଛନ୍ତି, ସମସ୍ତଙ୍କୁ ଆମେ ଜଣେଇଛୁ, ଯେହେତୁ ଆମ କଥାକୁ ସେମାନେ ଖାତିରି କରୁନାହାନ୍ତି। ଆମେ ସେଥିପାଇଁକା ଆମର ଶିକ୍ଷକ ଅଭାବରୁ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତାଙ୍କର ଏପର୍ଯ୍ୟନ୍ତ କୋର୍ସ ସରିବାକୁ ନାହିଁ। ସେମାନେ 22 ତାରିଖରେ ପରୀକ୍ଷା ଦେବେ କେମିତି? ଆମର ସ୍କୁଲକୁ ଯୋଡ଼େ ଶିକ୍ଷକ ପଠାନ୍ତୁ, ଯେହେତୁ ଆମ ପିଲାଙ୍କର ପରୀକ୍ଷା ଶିକ୍ଷକ ନ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ପିଲାଙ୍କୁ ଧରିକି ବସିଥିଲୁ। ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ପହଞ୍ଚି ନାହାନ୍ତି। ଆମେ ତ ଏଠି ରାଜରାସ୍ତାରେ ବସିଛୁ, ଆମେ ଅପେକ୍ଷାରେ ଅଛୁ କେଉଁ ସମୟରେ ଆସୁଛନ୍ତି। ଜିଲ୍ଲାପାଳ ଆସୁଛନ୍ତି କି ମନ୍ତ୍ରୀ ନିଜେ ଆସୁଛନ୍ତି କି ଆଉ କି ତାଙ୍କର ଶିକ୍ଷା ଅଧିକାରୀ କିଏ ଆସୁଛନ୍ତି, ଆମେ ସେ ସମୟକୁ ଅପେକ୍ଷା କରୁଛୁ। ଯେପର୍ଯ୍ୟନ୍ତ ଆମର ଏ ସମସ୍ୟାର ସଲ୍ୟୁସନ୍ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ କୌଣସି କିମତରେ ଆମେ ସାଲିସ୍ କରିବୁ ନାହିଁ। ଶିକ୍ଷାର ସୁବ୍ୟବସ୍ଥା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ତାର ସଫଳ ରୂପାୟନ ହେଉଛି କି ନାହିଁ ଗଡ଼ଚାନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ପଷ୍ଟ ବାରି ହୋଇପଡ଼ୁଛି। କେବେ ଛାତ୍ରଛାତ୍ରୀଙ୍କ ଦାବି ପୂରଣ ହେଉଛି ତାହା ଦେଖିବା ବାକି ରହିଲା। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।